এইটা হচ্ছে ফেব্রুয়ারি মাস ଆଉ ଏଇ ମାସରେ ଗୋଟେ ଲମ୍ବା ପ୍ରେମ ସପ୍ତାହଟେ ଚାଲେ ଯାହା ସହ ମୋର କିଛି ସମ୍ପର୍କ ନାହିଁ ବାସ୍ ଖାଲି ଅପେକ୍ଷା କରେ ସପ୍ତାହରେ କେବେ ଟିକେ ଆଇଁଷ ବାରଟା ଆସିବ ଆଉ ମୁଁ ଟିକେ ଖାଇବି ଆଜି ଥିଲା ରବିବାର ସେଥିପାଇଁ ଆମ ଘରକୁ ଆଜି ଚିକେନ ଆସିଥିଲା ଆଉ ସେଇଟା ବି ପୁଣି ମୁଁ ବନଉଛି ଚିକେନଟାକୁ ଭଲ ଭାବେ ଧୋଇକି ମ୍ୟାରିନେଟ୍ କରିଦେଲି ଆଉ ଏଠି ମୁଁ ଆଳୁ ଭାଜିଦେଲି ଆଳୁକୁ କାଢି ସାରିଲା ପରେ ତା ଦେହରେ ତେଲ ଚିନି ଆଉ ଟିକେ ଗୋଟା ମସଲା ପକେଇକି ଭଲ ଭାବେ ଭାଜିଦେଲି ତାପରେ ମୁଁ ଏଠି ପିଆଜ ପକେଇଦେଲି ପିଆଜଟା ନାଲି ପଡ଼ିଲା ପରେ ମୁଁ ଏଠି ଅଦା ରସୁଣ ଟମାଟୋ ପେଷ୍ଟ କରି ରଖିଥିଲି ତାକୁ ପକେଇଦେଲି ତାକୁ 5 ରୁ 10 ମିନିଟ୍ କଷି ସାରିଲା ପରେ ତା ଦେହରେ ଘରେ ଯେତେ ସାରା ମସଲା ଥିଲା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ମ୍ୟାଗି ମସଲା ଚିକେନ ମସଲା ସବୁ ମସଲା ପକେଇକି ଭଲ ଭାବରେ କଷିଦେଲି 5 ମିନିଟ୍ କଷି ସାରିଲା ପରେ ସେଥିରେ ଚିକେନ ପକେଇଦେଲି ଚିକେନଟାକୁ 15 ମିନିଟ୍ କଷିଲି ସିଝିଲା ଯାଏ ଚିକେନଟା ସିଝି ସାରିଲା ପରେ ସେଥିରେ ମୁଁ ଆଳୁ ପକେଇଦେଲି ତାପରେ ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେଲି ତାପରେ 10 ମିନିଟ୍ ପରେ ମୁଁ ଏଠି ପାଣି ଆଡ୍ କରିଦେଲି ଏବେ ଅଧ ଘଣ୍ଟାରେ ମୋ ଚିକେନ ତରକାରୀ ପୁରା ରେଡି ହେଇଯାଇଥିଲା ଆସନ୍ତୁ ଖାଇବା।